ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଅଛି ସାହିତ୍ୟ ଜ୍ୟୋତି, ତା'ର ଆଜି ପ୍ରଥମ ପଦ୍ୟ ସାହାଡ଼ା ବୃକ୍ଷ ଆଲୋଚନା କରିବା। ତା'ର କବି ହେଉଛନ୍ତି ଆଦିକବି ମାଟିର ମହାକବି ସାରଳା ଦାସ। ଆଜି ଏଇ ଭିଡ଼ିଓରେ ଆମେ କବି ପରିଚୟ ଏବଂ ସାହାଡ଼ା ବୃକ୍ଷର ଉପକ୍ରମ ଆଲୋଚନା କରିବା। କ'ଣ ରହିଛି ସାହାଡ଼ା ବୃକ୍ଷ ଯେଉଁ କବିତା କ'ଣ ରହିଛି ତା ସମ୍ପର୍କରେ ଟିକେ ଆଲୋଚନା କରିବା। ଆରମ୍ଭ କରିବା ଆଜିର ଭିଡ଼ିଓ। ସାରଳା ଦାସ ରଚନା କରିଛନ୍ତି ଓଡ଼ିଆ ସାହିତ୍ୟରେ ସାରଳା ମହାଭାରତ, ତାହା ହେଉଛି ଓଡ଼ିଆମାନଙ୍କର କୋଣାର୍କ ସଦୃଶ। ଯେତେବେଳେ ପୂର୍ବେ ସାହିତ୍ୟ ରଚନା ନଥିଲା, ଲୋକମାନେ କେବଳ କ'ଣ କରୁଥିଲେ, କଥା କଥିତ ଭାଷା ଥିଲା, ଲିଖିତ ସାହିତ୍ୟ ନଥିଲା। ପ୍ରଥମ କରି ଲିଖିତ ସାହିତ୍ୟର ରୂପ ଦେଇଥିଲେ ସାରଳା ଦାସ। ସେ ସାରଳା ଦାସଙ୍କର ଘର ହେଉଛି ବା ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ଠାରେ, ବା ଆଧୁନିକ ନାମ କହିବାକୁ ଗଲେ କନକପୁର ପାଟଣାଠାରେ। ସେ ଥିଲେ ସୂର୍ଯ୍ୟ ବଂଶର ପ୍ରତିଷ୍ଠାତା, ଯେଉଁ ସମ୍ରାଟ କପିଳେନ୍ଦ୍ର ଦେବ ତାଙ୍କର ସମସାମୟିକ, ଯାହାର ସମୟସୀମା ହେଉଛି ପଞ୍ଚଦଶ ଶତାବ୍ଦୀ। ସାରଳା ଯୁଗ କହିଲେ ପଞ୍ଚଦଶ ଶତାବ୍ଦୀକୁ ବୁଝାଯାଏ। ସେ ସାରଳା ଦାସ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଯେତେବେଳେ ସେ ଦେବୀ ସାରଳାଙ୍କୁ କୃପା ଲାଭ କରି ତାଙ୍କ କବିତ୍ୱ ପ୍ରାପ୍ତ ହୋଇଥିଲେ, ଦେବୀ ସାରଳାଙ୍କ ନାମାନୁସାରେ ତାଙ୍କ ନାମ ରଖିଥିଲେ ସାରଳା ଦାସ। ସେ କ'ଣ ଥିଲେ, ସେ ଥିଲେ ଓଡ଼ିଆ ସାହିତ୍ୟର ଆଦି କବି, କାହିଁକି ନା ତାଙ୍କ ପୂର୍ବରୁ କିଛି ଲିଖିତ ଆକାରରେ ଓଡ଼ିଆ ସାହିତ୍ୟ ଜଗତରେ ନଥିଲା। ସେ ପ୍ରଥମ କରି ଓଡ଼ିଆ ସାହିତ୍ୟରେ ସାରଳା ମହାଭାରତ ଲେଖିଥିଲେ, ସେଥିପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟର ଆଦି କବି ବୋଲି କୁହାଯାଏ, ବା ତାଙ୍କୁ ମାଟିର ମହାକବି, ଉତ୍କଳର ବ୍ୟାସ, ଶୂଦ୍ରମୁନି ବୋଲି ମଧ୍ୟ କହନ୍ତି, ବା ସେ ଏହିସବୁ ନାମରେ ପରିଚିତ ମଧ୍ୟ। ମହାଭାରତ ରଚନା କରିଛନ୍ତି ବ୍ୟାସଦେବ, ସେଥିପାଇଁ ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିବାରୁ ସେ ହେଉଛନ୍ତି ଉତ୍କଳର ବ୍ୟାସ। ଉତ୍କଳରେ ଯେଉଁ ବ୍ୟାସଦେବ ଯେଉଁ ରଚନା କରିଛନ୍ତି ସଂସ୍କୃତର ମହାଭାରତ, ଆଉ ଆମେ ଯଦି ଦେଖିବା ଓଡ଼ିଆ ମହାଭାରତକୁ, ସାରଳା ଦାସଙ୍କର ମହାଭାରତ, ସେ କ'ଣ କରିଛନ୍ତି, ପୁରାପୁରି ଭାବରେ ତାକୁ ଅନୁବାଦ କରିନାହାନ୍ତି। ମୂଳ ମହାଭାରତରେ 100,000 ପଦ ଥିବାବେଳେ ସାରଳା ଦାସ ତାଙ୍କର ସାରଳା ମହାଭାରତରେ 140,000 ପଦ ରହିଛି, କାହିଁକି ନା ସେ ମୂଳ ମହାଭାରତର ଅନୁବାଦ କରିନାହାନ୍ତି, ତାଙ୍କର ଯେଉଁ ମୌଳିକତାକୁ ସେହି ସାରଳା ମହାଭାରତରେ ରୂପ ପ୍ରଦାନ କରିଛନ୍ତି। ସାରଳା ମହାଭାରତ ବ୍ୟତୀତ ତାଙ୍କର ସୃଷ୍ଟି ସମ୍ପଦ ହେଉଛି ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା। ଆଲୋଚ୍ୟ ଆମର ଯେଉଁ ରହିଛି କବିତା ସାହାଡ଼ା ବୃକ୍ଷ, ଅତି ସାଧାରଣ ବୃକ୍ଷଟିଏ ହେଉଛି ଏହି ସାହାଡ଼ା ବୃକ୍ଷ। ଆମେ ଜାଣିଛେ ପ୍ରତି ସମସ୍ତଙ୍କ ବାଡ଼ିରେ, ଖଳାରେ, ସମସ୍ତଙ୍କର କ'ଣ ଗୋଟିଏ ଗୋଟିଏ, ସମସ୍ତେ ଆମେ ସାହାଡ଼ା ବୃକ୍ଷକୁ ସବୁବେଳେ ଦେଖୁ, ନିତିଦିନ ଦେଖୁ, ଏମିତିକି ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ସେ ସାହାଡ଼ା ବୃକ୍ଷର ଉପଯୋଗିତାକୁ ଅନୁଭବ କରୁ। କିପରି ଭାବରେ, ପୂର୍ବକାଳରେ ସାହାଡ଼ା ବୃକ୍ଷକୁ ତା'ର କାଠିକୁ ଦାନ୍ତ କାଠି ଭାବରେ ଗ୍ରହଣ କରାଯାଉଥିଲା, ଏବଂ ସେ ଯେଉଁ ସାହାଡ଼ାର ପତ୍ର ରହିଛି ସେ ଏତେ ଉପକାରୀ ଯେ ତା'ର ପତ୍ରକୁ ସମସ୍ତେ ଶୁଖେଇକି ଧାନ, ମୁଗ, ବିରି କିପରି ଭଲ ଭାବରେ ରହିବ ସେ ପତ୍ରକୁ ତା ଦେହରେ ରଖୁଥିଲେ, ଯାହାଫଳରେ କି ପୋକ ହେବନି, କୀଟନାଶକ ଭାବରେ ସେ କାମ କରୁଥିଲା। ଏହି ସାରଳା ଯେଉଁ ସାହାଡ଼ା ବୃକ୍ଷ ରହିଛି ସେ ବହୁ ପୁରାତନ। ଓଡ଼ିଆର ଜନଜାତିମାନେ, ଓଡ଼ିଆର ଜାତି, ଓଡ଼ିଆ ଓଡ଼ିଶାର ସମସ୍ତେ
ସାହାଡ଼ା ବୃକ୍ଷ ସହିତ ପରିଚିତ। ସାରଳା ଦାସ ମହାଭାରତରେ ସେ ସାହାଡ଼ା ବୃକ୍ଷର ମହାତ୍ମ୍ୟ କ'ଣ ରହିଛି, ସେ ସାହାଡ଼ା ବୃକ୍ଷ କ'ଣ ପାଇଁକି ଦରକାର, ସେ ସାହାଡ଼ା ବୃକ୍ଷ ସମ୍ପର୍କରେ ତାଙ୍କର ଯେଉଁ ଓଡ଼ିଆ ମହାଭାରତ ତାର ଆଦ୍ୟ ପର୍ବରେ ସେ ସାହାଡ଼ା ବୃକ୍ଷ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସାହାଡ଼ା ବୃକ୍ଷ ସମ୍ପର୍କରେ ଯେଉଁ ମହାତ୍ମ୍ୟଟି ଅଛି କିପରି ଭାବରେ ସେ ମହାତ୍ମ୍ୟ ଆମେ ଆଲୋଚନା କରିବା, କବିତାରେ ମଧ୍ୟ ରହିଛି, ଅଳ୍ପରେ ବୁଝାଇ ଦେଉଛି। ଦିନେ ଯେଉଁ ଶିବଙ୍କର ବାହନ ବୃଷଭ ସାହାଡ଼ା ପତ୍ରଟିକୁ ଆଣିକି ଯେତେବେଳେ ମସ୍ତକରେ ସ୍ଥାପନ କରିଥିଲା, ସେତେବେଳେ ଶିବ ପଚାରିଥିଲେ ସାହାଡ଼ା ପତ୍ରକୁ କ'ଣ ପାଇଁକି ମସ୍ତକରେ ସ୍ଥାପନ କରିଛି ବୋଲି। ବୃଷଭ ତାର ପ୍ରତ୍ୟୁତ୍ତର ଦେଇଥିଲା ଯେ ସାହାଡ଼ା ପତ୍ରକୁ ଯଦି ତୁମେ ମଥାରେ ଲଗାଇବ ତାହେଲେ ତୁମକୁ ସେଦିନ ସୁସ୍ୱାଦୁ ଖାଦ୍ୟ ମିଳିବ। ତ ସେଇ କଥା ଭାବିକି ସେଦିନ ଶିବ ଭଗବାନ ତାଙ୍କ ପାଇଁ ବୃଷଭ ପାଇଁ ସେଦିନ ଖାଦ୍ୟପେୟ ସବୁ ବନ୍ଦ କରିଦେଇଥିଲେ, ଦିନ ସାରା ବୁଲେଇଥିଲେ ଏବଂ କିପରି ଭାବରେ ସେ ରାତ୍ରିରେ କ'ଣ ସୁଶୋଭିତ ଖାଦ୍ୟ ଖାଇଥିଲା ବା ସୁବାସିତ ଖାଦ୍ୟ ଭୋଜନ କରିଥିଲା, ସେସବୁ ଯେଉଁ ପ୍ରସଙ୍ଗ ରହିଛି, ଇଏ ହେଉଛି ସାହାଡ଼ା ବୃକ୍ଷର ସାହାଡ଼ା ପତ୍ରର ମହାତ୍ମ୍ୟ। ସାରଳା ମହାଭାରତରେ ଦୁବ ବରକୋଳି ଏହିପରି ଭାବରେ ଆମେ ଯେଉଁଟାକୁ ନିତିଦିନ ଯାହାକୁ ଦେଖୁଛୁ, ଯେଉଁ ଗଛ ଯେଉଁ ପତ୍ର ତାର ମହାତ୍ମ୍ୟ ଅତି ଚମତ୍କାର ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଆମେ ଯଦି ଆମର ଆଲୋଚ୍ୟ ପଦ୍ୟକୁ ଦେଖିବା, ସାହାଡ଼ା ବୃକ୍ଷ ସାରଳା ଦାସଙ୍କ ମହାଭାରତର ଆଦ୍ୟ ପର୍ବରେ ଏହା ବର୍ଣ୍ଣିତ। ଏହି ସାରଳା ମହାଭାରତର ଆଦ୍ୟ ପର୍ବରେ ସାହାଡ଼ା ବୃକ୍ଷ ପ୍ରସଙ୍ଗଟି ଆଜି ଆମର ଆଲୋଚ୍ୟ ବିଷୟ। ମହାଭାରତରୁ ଆମେ ଜାଣିଛେ ମୁଖ୍ୟ ହେଉଛନ୍ତି ପାଣ୍ଡବ ଓ କୌରବ। କୌରବ ହେଉଛନ୍ତି କୁରୁ ରାଜବଂଶର। ଆମେ ଯଦି ଦେଖିବା କୁରୁ ରାଜବଂଶର ଦୁଇ ଜଣ କୁମାର ହେଉଛନ୍ତି ଧୃତରାଷ୍ଟ୍ର ଆଉ ପାଣ୍ଡୁ। ତାଙ୍କର ପିତା କିଏ, ତାଙ୍କର ପିତାମହ ହେଉଛନ୍ତି ଭୀଷ୍ମ, ରାଜମାତା ହେଉଛନ୍ତି ସତ୍ୟବତୀ। ସେ ତାଙ୍କ ଲାଳନ ପାଳନ କରିଥିଲେ। ଏ ଯେଉଁ ଆମର ଆଲୋଚ୍ୟ ରହିଛି କବିତା ସାହାଡ଼ା ବୃକ୍ଷ, ଆଧେରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀର କଥା ବର୍ଣ୍ଣନା କରାଯାଇଛି, କିପରି ଭାବରେ ଧୃତରାଷ୍ଟ୍ରକୁ କନ୍ୟା ମିଳିନି ଆଉ ଗାନ୍ଧାରୀକୁ ବରପ୍ରାପ୍ତ ହୋଇନି। ସେ ଯେଉଁ ଅତି ଚମତ୍କାର ଭାବରେ କିପରି ସେ ସାହାଡ଼ା ବୃକ୍ଷକୁ ପୂଜା କରିକି ସେମାନଙ୍କ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି, ସେମାନଙ୍କର ଯେଉଁ ଦୋଷ ଥିଲା ତାହା ମୁକ୍ତ ହୋଇଛନ୍ତି, ସେ କଥାକୁ ଅତି ଚମତ୍କାର ଅତି ନିପୁଣ ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ଗୋଟିଏ ପ୍ରବଚନ ରହିଛି, ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ସମସ୍ତେ ଜାଣିଥିବେ ଲୋକ ମୁଖରେ ପ୍ରଚଳିତ ଏହି ପ୍ରବଚନ, ତା'ର ଅର୍ଥ କ'ଣ ନା, ବର ବା କନ୍ୟାର ବିବାହ ନିର୍ଦ୍ଦିଷ୍ଟ ନ ହୋଇପାରିଲେ କିମ୍ବା ନିର୍ଦ୍ଦିଷ୍ଟ ଯଦି ହୋଇଥିବ ସମ୍ପାଦିତ ନ ହୋଇପାରିଲେ ଏହି ପ୍ରବଚନଟି ବ୍ୟବହାର କରାଯାଏ, ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ଏ ଯେଉଁ ପ୍ରବଚନଟି ଉଲ୍ଲେଖ ଯେଉଁ କରାଯାଇଛି କ'ଣ ପାଇଁ ରହିଛି ଏ ପ୍ରବଚନ, ଧୃତରାଷ୍ଟ୍ର ଗାନ୍ଧାରୀ ଉଭୟ କ'ଣ ହୋଇଥିଲେ ନା ଅଶୁଭ ତିଥିରେ ଜନ୍ମ ହୋଇଥିଲେ, ସେଥିପାଇଁ ଯେଉଁ କନ୍ୟା ବା ବର ଧୃତରାଷ୍ଟ୍ରଙ୍କୁ ଯେଉଁ କନ୍ୟା ବିବାହ କରିବା ପାଇଁ ଆସୁଥିଲେ ତାଙ୍କର ମୃତ୍ୟୁ ହେଉଥିଲା, ଗାନ୍ଧାରୀକୁ ଯେଉଁ ବର ବିବାହ ପ୍ରସ୍ତାବ ତାଙ୍କର ପଡ଼ୁଥିଲା କ'ଣ ହେଉଥିଲା, ମୃତ୍ୟୁ ହୋଇଥିଲା। ଏହିପରି ଭାବରେ ଯଦି ଦେଖିବାକୁ ଯିବା ତାହେଲେ ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ ଏକଶହ ଆଠ କନ୍ୟା ମୃତ୍ୟୁବରଣ କରିଥିଲେ ଏବଂ ଗାନ୍ଧାରୀଙ୍କୁ ବିବାହ କରିବାକୁ ଯାଇ 22 ଜଣ ବର ମୃତ୍ୟୁ ମୁଖରେ ପଡ଼ିଥିଲେ। ସେଥିପାଇଁ ଏ ଯେଉଁ ପ୍ରସଙ୍ଗଟି ରହିଛି, ଆଦ୍ୟ ପର୍ବରେ କବି ଲେଖିଛନ୍ତି, ଧୃତ ରାଷ୍ଟ୍ର କଇଁ ନାହିଁ କନ୍ୟା ଗାନ୍ଧାରୀ କି ନାହିଁ ବର, ଏ ଜାତି ବ୍ରହ୍ମ ଅସୁରୀ ସେ ବ୍ରହ୍ମ ଅସୁର। କବି ଆଦି ପର୍ବରେ ଲେଖିଛନ୍ତି ଯେଉଁ ସାରଳା ବୃକ୍ଷ ଯେଉଁ ରହିଛି ତାର ସାରଳା ବୃକ୍ଷର ଯେଉଁ ବର୍ଣ୍ଣନା ରହିଛି ତାର ପୂର୍ବରୁ ରଚନା ହୋଇଛି ଏଇ ଉଦ୍ଧୃତାଂଶଟି। କ'ଣ ଏହାର ଅର୍ଥ ହେଉଛି
ବ୍ରହ୍ମ ଅସୁରୀ ହେଉଛି କିଏ ଗାନ୍ଧାରୀ, ଧୃତରାଷ୍ଟ୍ର ହେଉଛି ବ୍ରହ୍ମ ଅସୁର। ସେଥିପାଇଁ ତାଙ୍କୁ ଯେଉଁ କନ୍ୟା ବା ବର ବିବାହ ପାଇଁ ତାଙ୍କର ସ୍ଥିର ହେଉଛି ସେମାନଙ୍କର ମୃତ୍ୟୁ ହେଉଛି। ସେଥିପାଇଁ କିପରି ଭାବରେ ସାହାଡ଼ା ବୃକ୍ଷ ସହିତ ସେମାନଙ୍କର ବିବାହ ହୋଇଛି ଏବଂ ସାହାଡ଼ା ବୃକ୍ଷ ସହ ଯେତେବେଳେ ବିବାହ କରାଯାଇଛି ସେତେବେଳେ ସବୁ ଦୋଷ ତାଙ୍କର କ'ଣ ହୋଇଛି ନା ଖଣ୍ଡନ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବିବାହ ହୋଇଛି ଏବଂ ଖୁସିରେ ସେମାନେ କାଳାତିପାତ କରିଛନ୍ତି। ଇଏ ହେଉଛି ଆମର ସାହାଡ଼ା ବୃକ୍ଷ ଯେଉଁ ଆମର କବିତା ରହିଛି ତାର ସାରାଂଶ। କବିତାଟି ଟିକେ ଆଲୋଚନା କରିବା। ଗୋଲକ ବୃକ୍ଷ କର ତାର ରଥିଚକ, ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। କ'ଣ କୁହାଯାଇଛି ଏଠାରେ? ଗୋଲକ ବୃକ୍ଷ କର ତାର ରଥେ ଚକ। ଗୋଲକ ବୃକ୍ଷ, ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। କର ତାର ରଥେ ଚକ, କର ତାର କହିଲେ ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି କର ତାର। କ'ଣ ରଥେ ଚକ ନା ସୂର୍ଯ୍ୟଙ୍କର ରଥର ଚକ ହେଉଛି କ'ଣ? ଏଇ ଗୋଲକ ବୃକ୍ଷ ବା ସାହାଡ଼ା ଗଛର ହେଉଛି ସୂର୍ଯ୍ୟଙ୍କର ରଥ ଚକ। ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ମହାକଳ୍ପ ବୃକ୍ଷ, ମହାକଳ୍ପ ବୃକ୍ଷ କହିଲେ ଯେଉଁ ଗଛ ମୂଳରେ ବସି କାମନା କଲେ କାମନା ଫଳବତୀ ହୁଏ, ବା ଆମେ ସେ ଗଛ ମୂଳରେ ସାହାଡ଼ା ବୃକ୍ଷ ମୂଳରେ ଯଦି ଆମେ ବସିକି ଯେଉଁ ମନ କଥା ଆମେ କାମନା କରିବା ସେ କ'ଣ ହେବ? ପୂର୍ଣ୍ଣ ହେବ। ସେଥିପାଇଁ ତାକୁ କୁହାଯାଇଛି ମହାକଳ୍ପ ବୃକ୍ଷ ସେ ହରଇ ମହାପାତକ। ସବୁ ଦୋଷକୁ ସେ କ'ଣ କରେ? ହରଣ କରେ, ନିବାରଣ କରେ। ସେଥିପାଇଁ ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ ହେଉଛି ମହାପାତକ। ଏବଂ ଏହି ବୃକ୍ଷକୁ ସକଳର କର୍ତ୍ତା କିଏ? ସୂର୍ଯ୍ୟ। ସେ ସୂର୍ଯ୍ୟ ଭଗବାନଙ୍କର ରଥର ଚକ ହେଉଛି କିଏ ନା ଏଇ ଗୋଲକ ବୃକ୍ଷ। ତା'ର ଏତେ ମହାନ ତାହେଲେ ହେଉଛି କ'ଣ? ସାହାଡ଼ା ବୃକ୍ଷ ବା ସାହାଡ଼ା ଗଛ। ଆମେ ତାକୁ ନିତିଦିନ ସବୁ ଜାଗାରେ ଦେଖୁଛେ, ସମସ୍ତଙ୍କ ଘର ପାଖରେ ଆମେ ଦେଖୁଛେ ଯେ ସାହାଡ଼ା ଗଛଟିଏ ରହିଛି। ସେ ସାହାଡ଼ା ଗଛ ଏତେ ଉନ୍ନତ, ଏତେ ଉଚ୍ଚମାନର ହୋଇପାରେ ବୋଲି ଆମେ କେହି ଜାଣିନଥିବା, କିନ୍ତୁ ସାରଳା ଦାସ ଅତି ନିପୁଣ ଭାବରେ ସେ ସାହାଡ଼ା ବୃକ୍ଷର ଯେଉଁ ମହାତ୍ମ୍ୟ ରହିଛି, କ'ଣ ରହିଛି ତା'ର ଉପକାରିତା, ସେ କିପରି ଭାବରେ ମହାପାତକ ମଧ୍ୟ ଏବଂ ମହାକଳ୍ପ ବୋଲି କୁହାଯାଇଛି। ପରବର୍ତ୍ତୀ ଲେଖା ହେଇଛି ପୂର୍ବେ ଶ୍ରୀଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତୀ। ଶ୍ରୀଜିତ, ଶ୍ରୀଜିତ ହେଉଛି ସୃଷ୍ଟି, ତାହା କଲେକ ପ୍ରଜାପତି, ପ୍ରଜାପତି ହେଉଛନ୍ତି ବ୍ରହ୍ମା, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତୀ। ତାର ଅର୍ଥ କ'ଣ? ଦୋଷୀ କନ୍ୟା, ଦୋଷୀ କନ୍ୟା ହେଉଛନ୍ତି କୌଣସି ଦୋଷରେ ଦୋଷଯୁକ୍ତ କନ୍ୟା, ତାକୁ କୁହାଯାଏ ଦୋଷୀ କନ୍ୟା। କ'ଣ କୁହାଯାଇଛି ନା ପୂର୍ବେ ସୃଜିତ ତାହା କଲେ ପ୍ରଜାପତି, ବହୁ ଆଗକାଳରୁ ପ୍ରଜାପତି ବ୍ରହ୍ମା ଏହା ସ୍ଥିର କରିଛନ୍ତି ଯେଉଁ କନ୍ୟା କ'ଣ ହେଇଥିବ, କିଛି ଦୋଷଯୁକ୍ତ ହୋଇଥିବ, ସେ ଯଦି ଏଇ ସାହାଡ଼ା ବୃକ୍ଷ ସହିତ ତା'ର ବିବାହ କରାଯାଏ ତାହେଲେ ତା'ର ସମସ୍ତ ଦୋଷ କ'ଣ ହେବ? ଦୂର ହେବ। ଏଠାରେ ଗାନ୍ଧାରୀ କ'ଣ ହେଇଛି? ବ୍ରହ୍ମ ରାକ୍ଷସ ଦୋଷ ଅଛି, ଆଉ ଧୃତରାଷ୍ଟ୍ରର ବ୍ରହ୍ମ ରାକ୍ଷସ ଦୋଷ ରହିଛି। ସେଥିପାଇଁ ଯେତେବେଳେ ତା ସହିତ କ'ଣ ହେଇଛି, ସବୁ ଯେଉଁ ବିବାହ କରୁଛନ୍ତି ସେଥିପାଇଁ ସେମାନେ ମୃତ୍ୟୁବରଣ କରୁଛନ୍ତି। ବହୁ ପୁରାତନରୁ ଏହା ସ୍ଥିର ଅଛି ଯେ କ'ଣ ସ୍ଥିର ଅଛି ଯେ କି ଯେତେବେଳେ ଯେଉଁ କନ୍ୟା ଦୋଷଯୁକ୍ତ ହୋଇଥିବ ଏବଂ ଏହି ସାହାଡ଼ା ବୃକ୍ଷ ସହିତ ତାହାର ଯଦି ବିବାହ କରାଯାଏ ତାହେଲେ ସେ ଦୋଷମୁକ୍ତ ହେବ। ତା ପରବର୍ତ୍ତୀ କ'ଣ ରହିଛି? ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତି ଦିନେ। ତ ସାରଳା ଦାସ ଲେଖିଛନ୍ତି ସେତେବେଳେ
कथित भाषा थिला, लिखित आकार रे भाषा नथिला, लिखित साहित्य नथिला। शारदा सेतबेळर प्रथम ओडिया लिखित साहित्य सृष्टि करिसेंती। सेतबेळर ओडिया को आमे जे देखिबा आ एबेकार ओडिया भितरे केते पार्थक्य, केते तारतम्य रहिचे। कहैछि गांधार सेन बोइला से वृक्ष अछि मोहर नबर मझा थाने। मझा थाने होची मध्य भागरे। गांधार सेन किए? गांधारींकर पिता से होचंती गांधार सेन। गांधार सेन कौन कहिले? बोइला हेले कहिले, कहिले से वृक्ष अछि केउठारे अछि नगरर, नबर हेउची नगर, नगरर मध्य भागरे से सहाड़ा वृक्षटी रहिचे। मुं ताहाकु मुनि हो पूजा करई नीति दिने। मुनि को कहउचंती, कौन कहउचंती मुनि एठारे किए ना व्यासदेव कहउचंती मुनि को, मु से जो वृक्षटी रहिचि नगरर मध्य भागरे मु से गच्छ को, से वृक्ष को नीति दिन कौन करे ना मु पूजा करे। किए पूजा करंती? ना गांधार सेन पूजा करंती। तर प्रति प्रति उत्तर दे कौन कह देछंती से मुनि कौन कहिछंती? व्यासे प्रतिवाच तु भाग्यवंत राजा, किस फल अछि तु सहाड़ा वृक्ष करू पूजा। कहिछंती कौन कहिले? ना व्यासे प्रतिवाच तु भाग्यवंत राजा। व्यासे कौन कहिले? व्यासदेव कौन कहिले? ना तु हेउछु भाग्यवंत राजा। कौन पाए भाग्यवंत राजा? ना से सहाड़ा वृक्ष एत महान जे तुक सबुदिन पूजा करुचु माने तोठू भाग्यवंत आहु के नथिबे, तू हेउछु भाग्यवंत राजा। गांधार सेन कौन कहिचंती? जदि मु मते भाग्यवंत राजा कहुचो ताहले से जो सहाड़ा वृक्ष को जो मु पूजा करुची तारे कौन फल अछि, किस फल अछि तु सहाड़ा वृक्ष करू पूजा। तादिर कौन फल रहिचि, कौन महत्व रहिचि से जो सहाड़ा वृक्ष को पूजा करुचु। गांधार सेन तार उत्तर दे कहिचंती कौन? ना गांधार सेन प्रतिवाच से कर तार रथ चक, द्रसने हरई से अशेष कोटि पातक। प्रतिवाच प्रत्युत्तर, प्रत्युत्तर दे कौन कहिले? ना से कर तार रथ चक, सूर्यंकर रथर चक जो हेउची कौन सहाड़ा गछ, ताकु दर्शन कला मात्रे, द्रसने दर्शन कला मात्रे हरई से अशेष कोटि पातक, हरई हरण करिनिए अशेष कोटि पातक। जिते सब पाप रही जदि आम सहाड़ा गच्छ को दर्शन करवा तेल आमर सब पाप से कौन कर सहाड़ा गच्छ हरण करके नब, आमर सब पाप क्षय हेब। एतिकिरे आज आमर भिडियोटी समाप्त करुचु। परवर्ती भिडियो रे आमे पुणी एठारु आलोचना करिबा। भिडियोटी भल लागिले लाइक करंतु, फ्रेंड मानक सह शेयर करंतु, सब्सक्राइब करंतु जहाँ फल कि न्यू भिडियोर नोटिफिकेशन पाई परिबे। थैंक यू।